ଓଡ଼ିଶାର ସ୍କୁଲ କଲେ ଓଡ଼ିଶା ପଢ଼ ନହେଲେ ଆମେ ଛତିଶଗଡ଼ର ପାଠ ପଢ଼ୁ। ସ୍କୁଲ ଖୋଲ ନହେଲେ ଛତିଶଗଡ଼ ଯିବୁ। ପ୍ରଶାସନକୁ କୋରାପୁଟ କୋଟପାଟ ଚାନ୍ଦିଲି ପଞ୍ଚାୟତବାସୀଙ୍କ ଧମକ। ଲୋକଙ୍କ ଏଭଳି ଧମକର ଯଥାର୍ଥତା ବି ରହିଛି, କାରଣ ସରକାରଙ୍କ ନୂଆ ନିୟମ ଯୋଗୁଁ ପଞ୍ଚାୟତରେ ଥିବା ବିକ୍ରମପୁର ସ୍କୁଲ ବନ୍ଦ ହୋଇଗଲା। ଗାଁ ଲୋକଙ୍କ ପାଖରେ ଏବେ ଦୁଇଟି ବିକଳ୍ପ। ଗାଁ ପାଖରୁ 200 ମିଟର ଦୂର ଥିବା ଛତିଶଗଡ଼ ସ୍କୁଲକୁ ଯିବେ, ନହେଲେ 2 କିଲୋମିଟର ଦୂରରେ ଥିବା ପରିଞ୍ଜି ସରକାରୀ ସ୍କୁଲକୁ ପିଲାଙ୍କୁ ପଠାଇବେ। 2 କିଲୋମିଟର ରାସ୍ତାରେ ଗାଡ଼ି ମୋଟର ଦେଖି ଛୋଟ ପିଲାକୁ ପଠାଇବାକୁ ଉଚିତ ମଣୁନାହାନ୍ତି ଅଭିଭାବକ, କାରଣ ଅଭିଭାବକଙ୍କ ପକ୍ଷେ ସବୁଦିନ ପିଲାଙ୍କୁ ସ୍କୁଲ ଛାଡ଼ିବା ସମ୍ଭବ ନୁହେଁ। ବାକି ରହିଲା ଛତିଶଗଡ଼ ସ୍କୁଲ। ଯଦି ସରକାର ବିଚାର ନ କରନ୍ତି ତେବେ ଛତିଶଗଡ଼ ସ୍କୁଲ ଯିବାକୁ ଧମକ ଦେଇଛନ୍ତି ଅଭିଭାବକ। ବନ୍ଦ ତ କରୋନାଠୁ ବନ୍ଦ ହେଇଛି ସ୍କୁଲ, ଆହୁରି ପଢ଼ାପଢ଼ି ବି ନାହିଁ, କିଛି ନାହିଁ। ଯେମିତି କରୋନା ହେଲା ସ୍କୁଲ ଟୋଟାଲ ବନ୍ଦ, ଏବେ କମ୍ ପିଲା ବୋଲିକରି ସ୍କୁଲ ବି ବନ୍ଦ କରିଛନ୍ତି ସରକାର। ଆହୁରି ଇଏ ପିରେଞ୍ଜି ସ୍କୁଲରେ ଟ୍ରାନ୍ସଫର୍ମ କରାଯାଇଛି, ଓ ପିଲା ବି ଯାଉନାହାନ୍ତି। ପିରେଞ୍ଜି ସ୍କୁଲ ଯିବା ପାଇଁ ଏବେ 50-60 ଟ୍ରାକ୍ଟର ଟିପର ଚାଲୁଛି, ଏଇ ପିଲାମାନେ ଯାଇପାରିବେ ନାହିଁ। ଏବେ ଯଦି ସେଠି ଆମର ଓଡ଼ିଶାର ସ୍କୁଲ ବୋଲିକରି ସେଠି ସ୍କୁଲରେ ସେଠି ପଢ଼ବେ, ନହେଲେ ତ ଛତିଶଗଡ଼ ଯିବି ବୋଲିକିନା କହିଲେ ଆଜ୍ଞା। ଆଗରେ ତ ଲେଖିକିନା ଦେଲୁ, ବିଡ଼ିଓକୁ ଦେଇଥିଲୁ। ବିକ୍ରମପୁର କୋଟପାଟରୁ ମାତ୍ର 12 କିଲୋମିଟର। ଛତିଶଗଡ଼କୁ ଲାଗି ରହିଥିବା ଏହି ଗାଁରେ ପ୍ରାୟ 25-30 ଘର ରହିଥିବା ବେଳେ ମୋଟ ଲୋକସଂଖ୍ୟା ପ୍ରାୟ 150 ଅଧିକ। ଗାଁରେ ଏକମାତ୍ର ସ୍କୁଲ ବନ୍ଦ। ପ୍ରଥମେ ଲୋକେ ଭାବିଥିଲେ କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ରହିଛି, କିନ୍ତୁ ପରେ ଜାଣିବାକୁ ପାଇଲେ ଯେ ଏହା ସରକାରଙ୍କ ନିଷ୍ପତ୍ତି। ନୂଆ ନିୟମ ପାଇଁ ସ୍କୁଲ ବନ୍ଦ ପରେ ଏବେ ଏହା ବଦଳରେ ପିଲାମାନଙ୍କୁ 2 କିଲୋମିଟର ଦୂରରେ ଥିବା ପିରିଞ୍ଜି ଗ୍ରାମ ସରକାରୀ ସ୍କୁଲରେ ପଢ଼ିବାକୁ ହେବ। ଏହାପରେ ଏ ବାବଦରେ ବିଡ଼ିଓଙ୍କୁ ଜଣାଇଥିଲେ ଗ୍ରାମବାସୀ। ସ୍ଥିତି ଅନୁଧ୍ୟାନ ପରେ ବିଡ଼ିଓ କହିଛନ୍ତି ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ସରକାରଙ୍କୁ ଜଣାଇବେ। ଦେଖନ୍ତୁ, ମୁଁ ସେ ସ୍କୁଲଟାକୁ ବିକ୍ରମପୁର ସ୍କୁଲଟାକୁ ଭିଜିଟ୍ କରିବା ପାଇଁ ଯାଇଥିଲି। ସେପଟେ ବୋର୍ଡରିଂ ଅଛି ଛତିଶଗଡ଼ର ଗୋଟେ ଭିଲେଜ, ଯେଉଁଟାକି ତାଙ୍କ ସ୍କୁଲଟା ଅଛି ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଅଛି। ଆଉ ଏପଟେ ଯେଉଁ ଆମର ବିକ୍ରମପୁର ସ୍କୁଲଟା ବନ୍ଦ ହେବା ଫଳରେ ଛାତ୍ରଛାତ୍ରୀମାନେ ଆମର ନିୟରେଷ୍ଟ ସ୍କୁଲକୁ ଯେଉଁଟା ଯାଉଛନ୍ତି ସେଇଟା ପାଖାପାଖି 1-2 କିଲୋମିଟର ଭିତରେ ଆସିବ। କିନ୍ତୁ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟଙ୍କର ପଲିସି ଡିସିସନ୍ ଅଛି, ସେଇଟା ସ୍କୁଲଟା ବନ୍ଦ କରାଯାଇଛି। ତ ଏ ବିଷୟରେ ଆମେ ଗଭର୍ଣ୍ଣମେଣ୍ଟକୁ ବି ଅବଗତ କରାଇଛୁ, ଯାହା ସେମାନଙ୍କ ସରକାରଙ୍କ ନିର୍ଦ୍ଦେଶ ହେବ ସେ ଅନୁସାରେ କାମ ହେବ। ସୀମାକୁ ନେଇ ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ବିବାଦ ତୁଟୁ ନାହିଁ। ଏଭଳି ସ୍ଥିତିରେ ସୀମାନ୍ତ ଗାଁ ଓ ଏଠାକାର ଅଧିବାସୀଙ୍କ ସମସ୍ୟା ପ୍ରତି ସରକାର ଦୃଷ୍ଟି ନଦେଲେ ନିୟନ୍ତ୍ରଣ ହାତରୁ ଖସିବା ନେଇ ଆଶଙ୍କା ଦେଖାଦେଇଛି। କୋରାପୁଟ କୋଟପାଟରୁ ଥବିର ସମର୍ଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।